ମରିଜନ ଆରାଧନା କରିବା, ମରିଜନକୁ ବସିଥିବା ମଣିଷକୁ ବଞ୍ଚେଇ ରଖିବା। ମୁଁ କଣ ମୋ କର୍ମ ଧର୍ମ ସବୁ ପାଳନ କରୁଛି? ଯଦି ନ କରୁଛି ତାହେଲେ କଣ ପାଇଁ ମୋ ଜୀବନଟା ଏମିତି ହେଇଗଲା? କିଏ ମୋ ଜୀବନର ଗତିପଥକୁ ବଦଳାଇଦେଲା? କାହିଁକି ମୁଁ ଆଜି ନାୟକରୁ ପାଲଟି ଗଲି ଭୟନାୟକ? ଛୋଟ ପିଲା ହେଇଛି, ତୋର ସବୁ କଥାକୁ ମଥା ପାଟି ଗ୍ରହଣ କରିବି? ଭଲ କିଛି ନିଜସ୍ୱ ଶରୀରତା ନାହିଁ। ସଫା ପରିଷ୍କାର ଘରେ ମହିଳା ଅପରିଷ୍କାର କରିବି? ଜଣେ ନାତି ନାତୁ ଧରି ଏ ଘର ଭିତରେ ଗୋଟେ ଛୋଟକାଟିଆ କ୍ଲାସ୍ ସ୍କୁଲ ଖୋଲିଲୁ, ଏଇଆ ତ କଣ କହିଲେ ଶନିବାର ପର୍ଯ୍ୟନ୍ତ ବାହାର ରହିଲି। ତମ ବୟସ ହେଇନି ନା ଉପାର୍ଜନ ମୋ ପୁଅଟା କାହିଁକି ବାହାର ହବାକୁ ଇଚ୍ଛା କରି ପତ୍ରୀ ମନୋନୀତ କରୁଛି? ମୋ ବାହାଘର ପାଇଁ ତୁ ବ୍ୟସ୍ତ ହେଲା।